ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ନୂଆ ସୁଙ୍ଗୁଡ଼ା ମା ତାରିଣୀ ପଦଯାତ୍ରା କମିଟି ପକ୍ଷରୁ ଘଟଗାଁ ବାସିନୀ ପୀଠକୁ ଯାତ୍ରାର ଅନୁଭୂତି। ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆ ସୁଙ୍ଗୁଡ଼ା ଗ୍ରାମ ଏକ ମନ୍ଦିର ମାଳିନୀ ଗ୍ରାମ ଭାବେ ସର୍ବତ୍ର ପରିଚିତ। ଏହି ଗ୍ରାମରେ ଗ୍ରାମବାସୀଙ୍କ ଗ୍ରାମ ଦେବୀ, ଆରାଧ୍ୟ ଦେବୀ ମା ନଳୁଆଶୁଣୀ, ଶନିଶ୍ଚର ଓ ବିଶେଶ୍ୱର ମହାଦେବ, ବଜରଙ୍ଗବାଲି ହନୁମାନ, ସତ୍ୟନାରାୟଣ, ଜଗନ୍ନାଥ ଓ ମା ତାରିଣୀ ଦେବୀ ମନ୍ଦିର ମଧ୍ୟରେ ଗ୍ରାମର ଚତୁଃପାର୍ଶ୍ୱରେ ବିରାଜମାନ କରି ଗ୍ରାମବାସୀଙ୍କ ପାଇଁ ରକ୍ଷା କବଚ ସାଜିବା ସହିତ କାତର କଣ୍ଠରେ ବ୍ୟାକୁଳତା ହୃଦୟରେ ମା ବୋଲି ଡାକିଦେଲେ ଯିଏ ସାହା ଓ ରାହାର ହାତ ବଢ଼ାଇ ଦିଏ, ସେ ହେଉଛନ୍ତି ନଡ଼ିଆ ରାଣୀ, ବିଶ୍ୱଜନନୀ, ମନ୍ଦାରମାଳିନୀ, ସ୍ନେହ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, କାମ୍ପଲ୍ୟବାସିନୀ ମା ତାରିଣୀ ବୋଲି ଲୋକମାନଙ୍କ ମନରେ ଅଗାଢ଼ ଓ ଅତୁଟ ବିଶ୍ୱାସ ରହିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ନୂଆ ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ପଦଯାତ୍ରା କମିଟିର ମୁଖ୍ୟ ତଥା ମାଙ୍କ ପଦ ସେବକ ଦୀନବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମା ତାରିଣୀ ପୀଠକୁ ଦୀର୍ଘ 120 କିଲୋମିଟର 4 ଦିନ ଧରି ପଦଯାତ୍ରା କରି ମାଙ୍କ ପାଦ ତଳେ ଭକ୍ତି ଶ୍ରଦ୍ଧା ଦୁଇ ଧାର ଲୁହରେ ମାଙ୍କୁ ଧୌତ କରି ମହା ଆନନ୍ଦ ଲାଭ କରନ୍ତି। ବିଶ୍ୱ ଶାନ୍ତି ଓ ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି କମିଟିର ମୁଖ୍ୟଙ୍କ ସହିତ ସମସ୍ତ ସଭ୍ୟ ସଭ୍ୟା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଠିକ୍ ସେହିପରି ନୂଆ ସୁଙ୍ଗୁଡ଼ା ଗ୍ରାମବାସୀ ମା ତାରିଣୀଙ୍କୁ ଛାଡ଼ି ରହିପାରିବେନି ଓ ମାର ପଣତ କାନି ତାଙ୍କ ପାଇଁ ରକ୍ଷା କବଚ ବୋଲି ମତବ୍ୟକ୍ତ କରିଛନ୍ତି। Bureau report, Vinayak news. ଘଟଗାଁ ଘଟଗାଁ ଯାଉଛନ୍ତି। 12 ବର୍ଷ ଲାଗଲା। 12 ବର୍ଷ ହେଲା। ଆପଣ ଦୀର୍ଘ 12 ବର୍ଷ ଧରି ତାରିଣୀ ପୀଠ ବହୁତ କିଛି ପାଇଛି, ବହୁତ ପାଇଛି। ସେଟା କହିବି ହବନି, ସେଟା କହିବି ପାରିବୁନି ଆମେ କ'ଣ ପାଇଛୁ। ଆପଣ କହିବା ଅନୁସାରେ କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଆପଣ ତାରିଣୀ ମା ତାରିଣୀକୁ ଛାଡ଼ିକି ରହିପାରିବେନି? ନା, ଆମେ କେମିତି ଛାଡ଼ିକି ରହିପାରିବୁ? ଆପଣ କହିଲା ବେଳେ ଆପଣ ଆଖିରୁ ଲୁହ ଝରି ପଡ଼ୁଛି କାହିଁକି? ହଁ, ସିଏ ଆମକୁ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେ ତାଙ୍କ କଥା କହିଲା ମାନେ ଆମ ଆଖିରୁ ଲୁହ ବାହାରି ପଡ଼ୁଛି। ଆପଣଙ୍କର କିଛି ଆଉ ଆଶା ଆକାଂକ୍ଷା ନାହିଁ? ଅଛି। ଆମେ ଯେତେବେଳେ ସଂସାରିକ, ସବୁବେଳେ ମାଆଙ୍କର ଶରଣ ପଶିଛୁ। ଆମେ ସଂସାରକୁ ରକ୍ଷା କରିବେ, ଦୁନିଆକୁ ରକ୍ଷା କରିବେ, ସାରା ଓଡ଼ିଶାକୁ ରକ୍ଷା କରିବେ। ଆପଣ କିଛି ଆଶା ଆକାଂକ୍ଷା ପୂରଣ ହେଇଛି, ଆଉ କିଛି ବାକି ଅଛି? ତାହା ବାକି ମଧ୍ୟ ମା ପୂରଣ କରିବେ ବୋଲି ଆପଣ ବିଶ୍ୱାସ ରହିଛି? ବିଶ୍ୱାସ ରହିଛି। ମୋର ପରିଚୟ, ଶ୍ରେଷ୍ଠ ପରିଚୟ ହେଉଛି ମା ତାରିଣୀଙ୍କର ସେବକ ଦୀନବନ୍ଧୁ ନାୟକ ଏବଂ ମୁଁ ଜଣେ ଆଇନଜୀବୀ। ଏବଂ ସର୍ବପ୍ରଥମେ ମୋର ଅଧିଷ୍ଠାତ୍ରୀ ଦେବୀ, ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦରେ ପ୍ରଣିପାତ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆପଣଙ୍କର ଏ ଦୁନିଆ ଭିତରେ ମା ତାରିଣୀଙ୍କ ବ୍ୟତୀତ ଆଉ କ'ଣ କେହି ଆପଣଙ୍କ ଏତେ ପ୍ରିୟ ନାହାନ୍ତି? ମା ନାଁ ଧରିଲେ ତ ଆଉ ତାର କିଛି ଅର୍ଥ ନଥାଏ। ଆଉ ମା ପାଖରେ ଆଉ କିଏ ବଡ଼ ଅଛି ଦୁନିଆରେ? ମା ତ ହେଉଛି ସେଇ ଯିଏ ଜନ୍ମଦାତ୍ରୀ, ଯିଏ ଜନ୍ମ ଦେଇଛି। ତାର ଦୁଃଖ କେହି ସହିପାରିବେନି। ମାର ଯେଉଁ କଷ୍ଟ, ଯେଉଁ 10 ମାସ 10 ଦିନ ଗର୍ଭରେ ଧରି ଯେଉଁ କଷ୍ଟ କରିଛି, ସେ ମାର କଷ୍ଟକୁ କିଏ ସହିବ? ତେଣୁ ମା ଛଡ଼ା ଆଉ ଦୁନିଆରେ କ'ଣ ବଡ଼ ଶବ୍ଦ ଅଛି ଦୁନିଆରେ? ତେଣୁ ସେ ମା ଭିତରେ ମୋର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ହେଉଛନ୍ତି ମୋର ଅତି ପ୍ରିୟ ଏବଂ ମୁଁ ତାଙ୍କର ସେବକ। ଆଜ୍ଞା, ଆପଣଙ୍କୁ ଆମେ ଦେଖିଛୁ, ଆପଣଙ୍କୁ ଏ ତାରିଣୀ ଯଜ୍ଞ ଏମିତି ତ କିଏ ମୁଁ କେବଳ ଏତିକି ଖୋଜେ, ମାଆଙ୍କର ତାଙ୍କ ପାଦକୁ କେମିତି ଟିକେ ଛୁଇଁବି ଏବଂ ମାଆକୁ କେମିତି ପାଖକୁ ପାଇବି ଏବଂ ତାଙ୍କ ପାଦ ସ୍ପର୍ଶ କରିବି। ସେଥିପାଇଁ ମୁଁ ମାଆକୁ ଖୋଜି ଖୋଜି ଯେଉଁଠି ବି ଯଜ୍ଞ ହୁଏ, ଯେଉଁଠି ବି ଯାହା ହୁଏ, ମୁଁ ତା ପାଖରେ ଯାଇ ପହଞ୍ଚିଯାଏ। ଆପଣ କ'ଣ ସତରେ କହୁଛନ୍ତି, ମାଆଙ୍କର ପାଦ ଚରଣ ସ୍ପର୍ଶ କରି ଆପଣ ନୈସର୍ଗିକ ଆନନ୍ଦ ଲାଭ କରନ୍ତି? ନିଶ୍ଚିନ୍ତ, ଐଶ୍ୱରିକ ବହୁତ ଆନନ୍ଦ। ସେ ଆନନ୍ଦର ସୀମା ନଥାଏ। କରିଛନ୍ତି? ହଁ, ମୁଁ ଆପଣଙ୍କ କଥା ଅନୁସାରେ ଆପଣ ମାଆଙ୍କଠୁ ପାଇଛନ୍ତି କ'ଣ? ମାଆଙ୍କଠୁ ବହୁତ କିଛି ପାଇଛି, ଆଉ କିଛି ବାକି ଅଛି। ଯେହେତୁ ସାଂସାରିକ ଆମେ, ମାଆଙ୍କ ଠାରୁ କିଛି ପାଇବାର ବି ଆଶା ଅଛି। ମା ନିଶ୍ଚିନ୍ତ ପୂରଣ ହେବ, ଆମର ଆଶା ରହିଛି। ସେ ଆମ ପାଖେ ପାଖେ ସବୁବେଳେ ଅଛନ୍ତି। ତାଙ୍କରି କରୁଣାରୁ ଆମେ ନିଶ୍ଚିନ୍ତ ସବୁକିଛି ପାଇପାରିବୁ। କୌଣସି ପରିସ୍ଥିତିରେ ମାଆଙ୍କ ପଦ ସେବାରୁ ଆପଣ କେବେ ହେଲେ ବିଚ୍ୟୁତ ହେବେ ନାହିଁ ତ? ନାଇଁ, ସେମିତି କେବେ ବି ହେବନି। ମା ଯେତେ ଯାହା ପରିସ୍ଥିତି ଆସୁ, ଆମେ ଏଇ ମାଆଙ୍କ ପାଦ ତଳେ ସବୁବେଳେ ଶରଣ ପଶିଛୁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଦ ତଳେ ଆମେ ଶରଣ ରହିଛୁ। ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।